ସବୁ ଗୃହିଣୀ ମାନେ ଚାହାନ୍ତି ସମସ୍ତଙ୍କ କାମ କେମିତି ଅତି ସହଜ ସରଳ ଆଉ ସୁନ୍ଦର ହେଇଯିବ, ଯେଉଁଟାକି ମାନେ ଏମିତି କିଛି ଆମର ପଇସା ବି ବେଶୀ ୱେଷ୍ଟ ହେବନି। ତ ସେଥିପାଇଁ ମୋର ଜଣେ ସବସ୍କ୍ରାଇବର ଲେଖିଥିଲେ କି ମ୍ୟାଡ଼ାମ୍ ଆପଣ ଟିକେ ଦେଖାନ୍ତୁ କଳା କଡ଼େଇଟାକୁ, ମାନେ ଯେଉଁଟା ବହୁତ ଦିନର ପୁରୁଣା କଡ଼େଇ, କେମିତି ଦାଗ ସେଥିରୁ ଆମେ ସଫା କରିବା। ତ ତାଙ୍କ ପାଇଁ ଖାସ୍ କରି ଆଜିର ଭିଡ଼ିଓଟି ହୁଏତ ସେ ଦେଖିଲେ ଜାଣିପାରିବେ। ତ ଯଦି ଆପଣ ଦେଖୁଛନ୍ତି ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାଇ ଦିଅନ୍ତୁ। ତ ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି ଆଉ ଫାଷ୍ଟ କିନା ମୋର এই ଭିଡ଼ିଓଟିକୁ ଦେଖୁଛନ୍ତି ତାହେଲେ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ଏମିତି ସୁନ୍ଦର ସୁନ୍ଦର ଆଉ ୟୁନିକ୍ ଭିଡ଼ିଓ ସବୁ ଦେଖିବା ପାଇଁ ପାଇପାରିବେ। ତ ହଁ, ସବୁ ଗୃହିଣୀଙ୍କର ଗୋଟେ ଟେନସନ୍ ଥାଏ, ବାସନ ମାଜିବା ଟେନସନ୍। ଆଉ ବାସନ ମାଜିବାଟା ଯଦି ଆମର ସହଜ ହେଇଯିବ ଆଉ ତାକୁ ବେଶୀ ଟାଇମ୍ ଆମକୁ ପରିଶ୍ରମ କରିବାକୁ ପଡ଼ିବନି, ତାହେଲେ ସମସ୍ତେ ଗୃହିଣୀମାନେ ବହୁତ ହି ଖୁସି ହେଇଯିବେ। ତ ଚାଲନ୍ତୁ ସେଇ ବାସନ ମଜା କାମ ଉପରେ ମୁଁ ଆଜି ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଖେଇବି, ଯେଉଁଟାକି ଆପଣମାନଙ୍କର ଯଦି ବହୁ ଦିନର କଳା, ମାନେ ଚୁଲିରେ କଡ଼େଇଟା ଯଦି ବି କଳା ହେଇଛି ଚଳିବ, ନଚେତ୍ ଯଦି ତେଲ ଚିକଟା ପୁରା ହେଇକିନା ବି ଗ୍ୟାସ୍ରେ ବି ବେଳେବେଳେ ବହୁତ ଲୋକଙ୍କ ରୋଷେଇ କଲାବେଳେ ବି କଳା ହେଇଯାଏ। ତ ସେଟାକୁ କେମିତି କ୍ଲିନ୍ କରେ ଆଜି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଜଣେଇବି। ତ ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁନି। ତ ଦେଖନ୍ତୁ ଏଠି ଗୋଟେ ଇନୋର ପ୍ୟାକେଟ୍ ମୁଁ ନେଇଛି, କିନ୍ତୁ ଗୋଟା ଯାକ ଇନୋ ଆମର ଟୋଟାଲ୍ ବି ୟୁଜ୍ ହେବନି। ଏଥିରୁ 4 ଭାଗରୁ ଭାଗେ ଇନୋ ମୁଁ ଏଥିରେ ପକାଇ ଦେଉଛି, ମାନେ ସୁଖା ଏମିତି ଆପଣମାନେ ପକାଇ ନେବେ ଟିକେ କେୟାରଫୁଲି। ପକାଇ ସାରିଲା ପରେ ମୁଁ ଆପଣମାନଙ୍କୁ ନେକ୍ସଟ ଷ୍ଟେପ୍ କହିବି। ତା ପୂର୍ବରୁ ଲେଖି ରଖନ୍ତୁ ଭିଡ଼ିଓଟି ଆପଣମାନେ କେଉଁଠୁ ୱାଚ୍ କରୁଛନ୍ତି, ଯାହାଫଳରେ ମୁଁ ଜାଣିପାରିବି ମୋ ଭିଡ଼ିଓଟା ଦୁନିଆର କେଉଁ କୋଣ ଅନୁକୋଣରେ ପହଞ୍ଚି ପାରିଛି। ତ ବହୁତ ଲୋକ, ତ ସମସ୍ତେ କହିବାକୁ ଗଲେ ପ୍ରାୟ ସବସ୍କ୍ରାଇବର ମାନେ ମୋର ଏରା କମେଣ୍ଟ କରୁଛନ୍ତି। ତ ଆଜି ବି ସେମିତି କମେଣ୍ଟ କରିବେ। ତ ମୁଁ କିଛି ନୂଆ ଜାଗାରେ ଆଶା କରୁଛି ମୋ ଭିଡ଼ିଓଟା ଆଜି ପହଞ୍ଚିବ ବୋଲି। ତ ଦେଖନ୍ତୁ ଏବେ ମୁଁ ଇନୋକୁ ଏମିତି ପକାଇ ନେଇଛି, ଆପଣମାନେ ପାଣି ଏଥିରେ ଜମା ବି ଆଡ଼୍ କରିବେନି। ତାପରେ ଆମେ ଆଉ ଗୋଟେ ଜିନିଷ ନେବା, ଯେଉଁଟାକି ହେଉଛି କୋଲ୍ଡ ଡ୍ରିଙ୍କସ୍। ତ ଏଠି ଥମ୍ସଅପ୍ର କୋଲ୍ଡ ଡ୍ରିଙ୍କସ୍ ମୁଁ ନେଇଛି, ଏଇଟା ଆପଣମାନେ ନେବେ। ଆଉ ଆପଣମାନେ ଟିକେ କଡ଼ା ବାଲା ନେବେ, ଯେଉଁଟାକି ବେଟର୍ କାମ ଦେବ। ତାପରେ ଏଠି ମୁଁ ପେପର୍ ନେଇଯାଇଛି, ଯେଉଁଟାକି ଆମର ଖାତାର ପେପର୍ ହେଉ କି ନ୍ୟୁଜ୍ ପେପର୍ ହେଉ। ତ ସେଗୁଡ଼ାକ ଆପଣମାନେ ପାଣିରେ ଏମିତି, ମାନେ ଯେଉଁ ଆମର କୋଲ୍ଡ ଡ୍ରିଙ୍କସଟା ନେଇଛି ଗୋଟେ ଗିନାକୁ ମୁଁ ବାହାର କରି ନେଇଛି, ଛୋଟ ଗିନାକୁ। ତ ସେଥିରେ ଏମିତି ଭିଜେଇକିନା ଆପଣମାନେ କ'ଣ କରିବେ ନା, ଇନୋ ଉପରେ ଆପଣମାନେ ଯେଉଁ ରଖିଛନ୍ତି ଇନୋଟାକ ତ ସୁଖା ଆମର ପଡ଼ିଛି ମାନେ କଡ଼େଇ ପଛପଟରେ, ତ ସେଥିରେ ଆପଣମାନେ ଏମିତି ତାକୁ ଖେଳି ନେବେ। ତାପରେ ଏମିତି ଶୁଖେଇଲା ଟାଇପ୍ର କରିକି ରଖିନେବେ। ଦେଖିବେ ଆପଣମାନେ ଯେତେବେଳେ ଇନୋ ଉପରେ ଏଇ ଯେଉଁ କୋଲ୍ଡ ଡ୍ରିଙ୍କସର ପେପରକୁ ରଖିବେ, ସେଟା କ'ଣ ହେବ ନା ଆପଣମାନଙ୍କର ରିଆକ୍ସନ୍ ଷ୍ଟାର୍ଟ ହେବ, ସାଉଣ୍ଡ ବି ଆପଣମାନେ ଫିଲ୍ କରିପାରିବେ। ତ ଦେଖନ୍ତୁ ଏଇ ଟାଇପ୍ର ଆପଣମାନେ କ'ଣ କରିବେ ନା, ଆକୁ ପୁରା ଭିଜେଇକି ରଖିନେବେ ଆଉ ଉପରେ ଏମିତି ଟିକେ ଟିକେ ପକାଇ ନେବେ। ଏଟାକୁ ଭିଜିବା ପାଇଁ ଆପଣମାନେ ନିହାତି 45 ମିନିଟ୍ରୁ 1 ଘଣ୍ଟା ପୁରା ଛାଡ଼ି ନେବେ। ଛାଡ଼ି ସାରିଲା ପରେ ଆପଣମାନଙ୍କୁ ନେକ୍ସଟ ଷ୍ଟେପ୍ କହିବି। ତ ଦେଖନ୍ତୁ ଏଇଟା ଏମିତି ପୁରା ଆପଣମାନେ ରଖିନେବେ, ଏଇଟା ପୁରା ଭିଜିଗଲାଣି ଆପଣମାନେ ଦେଖିପାରୁଥିବେ। ୟା ପରେ ଆମେ ଆଉ ଗୋଟେ ଜିନିଷ ଆଡ଼୍ କରିବା, ସେଇଟା ହେଉଛି ଆମର ଗରମ ପାଣି। ପୁରା ପାଣିଟା ଆପଣମାନଙ୍କର ଗରମ ହେଇଥିବ, ସେଇଟାକୁ ଆପଣମାନେ କ'ଣ କରିବେ ନା ୟା ଉପରେ ଆଡ଼୍ କରିନେବେ। ଆଡ଼୍ କରିବା ଦ୍ୱାରା କ'ଣ ହେବ ନା, ଆମର ଯେଉଁତକ ବି କଳା ଥିବ ସେତକ ଆପଣମାନଙ୍କର ପୁରା ମାନେ ଫୁଲିଗଲା ଟାଇପ୍ର ହେବ, ମାନେ ହାଲକା ହେଇଯିବ, ଯାହାଫଳରେ ଆପଣମାନଙ୍କୁ କ୍ଲିନ୍ କରିବା ପାଇଁ ବହୁତ ହି ସହଜ ହେବ। ଆପଣମାନଙ୍କୁ ଅଯଥା ପରିଶ୍ରମ କରିବାକୁ ପଡ଼ିବନି, ବାସ୍ ହାଲକା ଆପଣମାନେ ହାତ ଲଗାଇଦେଲେ ଏଇଟା କ୍ଲିନ୍ ହେଇଯିବ। ତ ଦେଖନ୍ତୁ ଏଇଟା ମୁଁ ଗରମ ପାଣି ପକାଇକିନା ବି 15ରୁ 20 ମିନିଟ୍ ପୁଣି ଛାଡ଼ିଦେବି। ଆଉ ଛାଡ଼ି ସାରିଲା ପରେ ଆମେ ଏବେ ପେପର ଉଠାଇକି ଦେଖିବା ଆକ୍ଚୁଆଲି ଏଇଟା କେତେ କ'ଣ କ୍ଲିନ୍ ହେଇଛି ନା ନାହିଁ। ତ ଏଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ, ଆପଣମାନେ କେତେ ସମୟ ମାନେ କଡ଼େଇର ମାନେ କଳା ଅନୁଯାୟୀ ଆପଣମାନେ କେତେ ସମୟ ଆକୁ ରଖୁଛନ୍ତି। ତ ଦେଖନ୍ତୁ ଏଇ ଟାଇପ୍ର ଏବେ ମୁଁ ଉଠାଇ ନେଇଛି। ଉଠାଇଲା ପରେ ଆପଣମାନେ ଦେଖିପାରୁଥିବେ ହାଲକା ହାଲକା ମୋର ଛାଡ଼ିଯାଇଛି। ଆଉ ବାକି ଯେଉଁତକ ମୋର ସ୍କ୍ରବର ମାରିଲା ମାନେ ଆରାମସେ ଛାଡ଼ିଯିବ। ଆପଣମାନଙ୍କର ଚୁଲିରେ ବସାଇଥିବା କଳା ହେଉ କିମ୍ବା ଆପଣମାନଙ୍କର ଯଦି ମାନେ କଡ଼େଇଟା ଅଧିକ ଦିନ ହେଇଗଲାଣି କଳା ହେଇଯାଇଛି, ତାହେଲେ ସେଇଟା ହେଉ, ଏଇଟା ଆରାମସେ କ୍ଲିନ୍ ହେଇଯିବ। ପୁରା ଆପଣମାନେ ବିଲିଭ୍ ବି କରିବେନି, ମୁଁ ଏବେ କ୍ଲିନ୍ କରିକି ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁନି। ମେନ୍ ଜିନିଷଟା ଟୁଇଷ୍ଟଟା ଆପଣମାନଙ୍କୁ ଲାଷ୍ଟରେ ହିଁ ଜଣାପଡ଼ିବ। ତ ଦେଖନ୍ତୁ ଏବେ ମୁଁ ହାଲକା ଟିକେ ପୋଛିକି ଆପଣମାନଙ୍କୁ ଦେଖାଉଛି ଆକ୍ଚୁଆଲି ଏଇଟା କେତେ କ'ଣ କ୍ଲିନ୍ ହେଇଛି। ତ ଦେଖନ୍ତୁ ଏଇଭଳି ଭାବରେ ଆପଣମାନେ ଏଟାକୁ କ୍ଲିନ୍ କରିନେବେ। ତ କ୍ଲିନ୍ କରିସାରିଲା ପରେ ଆପଣମାନେ ଦେଖିବେ ବହୁତ ହି ସହଜ ଆଉ ବହୁତ କମ୍ ଟଙ୍କା ଖର୍ଚ୍ଚ କହିବାକୁ ଗଲେ, କାରଣ ଇନୋର 4 ଭାଗରୁ ଭାଗେ ନେଇଛି, ଆଉ କୋଲ୍ଡ ଡ୍ରିଙ୍କସ୍ ତ ହାଫ୍ କପ୍ ଖଣ୍ଡେ ମୁଁ ନେଇଯାଇଛି। ତ ଦେଖନ୍ତୁ ଡିଫରେନ୍ସଟା ଆପଣମାନେ ନିହାତି ଦେଖିକି ଜାଣିପାରୁଥିବେ। ଏବେ ମୁଁ ଟୋଟାଲଟା କ୍ଲିନ୍ କରିନେଉଛି। ଆଉ କଡ଼େଇ ସାଇଡ଼୍ରେ ଆମର ଯେଉଁ ମାନେ ତା'ର ଯେଉଁ ହ୍ୟାଣ୍ଡେଲଟା ଲାଗିଥାଏ, ସେଇଠି ଟିକେ ଆମର ଅଧିକ ଅସନା ଜମିକି ରହେ। ତ ସେଥିପାଇଁ ଆପଣମାନେ କ'ଣ କରିବେ ନା, ଗୋଟେ ଗୋଟେ ସାଇଡ଼୍ରେ ଆପଣମାନେ ମାନେ ଯେମିତି ସାଇଜ୍ରେ ସେଥିରେ ଇନୋ ଟିକେ ଦେଇହେବ, ଆଉ ଆପଣମାନଙ୍କର କାଗଜ ବି ରଖିହେବ, ସେଇଟାକୁ ଦେଇକି ଏମିତି ରଖିକିନା ଯେଉଁ ପ୍ରୋସେସ୍ରେ
ମୁଁ କ୍ଲିନ୍ କଲି ସେଇ ପ୍ରୋସେସ୍ରେ ଯଦି ଆପଣମାନେ କ୍ଲିନ୍ କରିବେ ତାହେଲେ ଏଇ ସାଇଡ଼୍ ଗୁଡ଼ା ବି କ୍ଲିନ୍ ହେଇଯିବ, ଜମା ବି କିଛି ରହିବନି। ଯେହେତୁ ଏଠି ମୋର ଦେଇନଥିଲି ଏଇଟା ଠିକ୍ ସେ ଛାଡ଼ୁନି, କିନ୍ତୁ ଆଉ ସବୁତକ ପୁରା କ୍ଲିନ୍ ହେଇଯାଇଛି। ଏଇଟା ମୋର ବହୁତ ପୁରୁଣା କଡ଼େଇ, ଆପଣମାନେ ଦେଖିକିନା ହିଁ ଜାଣିପାରୁଥିବେ। ତ ଦେଖନ୍ତୁ, କେବଳ ଆପଣମାନେ ଏମିତି ଯେଉଁ ସ୍କ୍ରବର ସାହାଯ୍ୟରେ କ୍ଲିନ୍ କରିପାରିବେ, ନଚେତ ଆପଣମାନେ ସ୍ୟାଣ୍ଡ ପେପର ଯଦି ଅଛି ତାହେଲେ ସେଥିରେ କ୍ଲିନ୍ କଲେ ଆହୁରି ବହୁତ ବଢ଼ିଆ ଭାବରେ କ୍ଲିନ୍ ହେଇଯିବ। ଆପଣମାନେ ଦେଖିଲା ପରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଯେଉଁମାନଙ୍କର ବହୁତ ଦିନର କଳା କଡ଼େଇ ଅଛି ତାହେଲେ ଆପଣମାନେ ତାକୁ ଧୋଇକି ଏମିତି ପୁରା ଚିକ୍ ଚିକ୍ କରିନେବେ। ଯେହେତୁ ପୁରୁଣା କଡ଼େଇଟା, ତ ଏଇ ହ୍ୟାଣ୍ଡେଲ୍ ଗୁଡ଼ାକ ମୁଁ ଯେଉଁ ଉପାୟରେ କ୍ଲିନ୍ କଲି ଟୋଟାଲ୍ କଡ଼େଇଟା ସେମିତି କରିବେ, କିନ୍ତୁ ଟିକେ ରଖିବା ପାଇଁ ପ୍ରୋବ୍ଲେମ୍ ହେବ। ଯେହେତୁ ଆପଣମାନେ ଟିକେ କେୟାରଫୁଲି ତାକୁ କଲେ ଆରାମସେ କ୍ଲିନ୍ ହେଇଯିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ବେନିଫିଟ୍ ଦେବ ବୋଲି, କାହିଁକିନା ଏଇ ଟିପ୍ସଟା ହୁଏତ ଆପଣମାନେ ଆଗରୁ ଜାଣିନଥିବେ ଆଉ ଆପଣମାନଙ୍କର କଡ଼େଇ ବି ବହୁତ ହି ଅନହାଇଜେନିକ୍ ଦେଖାଉଥିବ। ମାନେ ଅସନା ନ ହେଲେ ବି ଏଇଟା ଖାଇବା ପାଇଁକି ରୋଷେଇ କରିବା ପାଇଁ ଆମକୁ ଜମା ବି ଭଲ ଲାଗୁନଥିବ। ତ ସେଥିପାଇଁ ଆପଣମାନେ ଏଇ ଟିପ୍ସଟା ଆପ୍ଲାଏ କରିକି ଆପଣମାନଙ୍କ କଡ଼େଇକି ପୁରା ନୂଆ ଚକାଚକ୍ କରିନିଅନ୍ତୁ। ଆଉ କାମ ଦେଲା କି ନାହିଁ ମୋତେ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଉ ଯଦି ବେଶୀ ଭଲ ଲାଗେ ନିଜ ଫ୍ୟାମିଲି ମେମ୍ବର ରିଲେଟିଭ୍ସମାନଙ୍କ ସହିତ ବି ସେୟାର କରିନିଅନ୍ତୁ, ଯାହାଫଳରେ ସେମାନଙ୍କର ପ୍ରୋବ୍ଲେମର ବି ସର୍ଟ ଆଉଟ୍ ହୋଇପାରିବ। ଆଉ କେଉଁ ପ୍ରକାର ପ୍ରୋବ୍ଲେମ୍ ଆପଣମାନେ ଫେସ୍ କରୁଛନ୍ତି ମୋତେ କମେଣ୍ଟ ସେକ୍ସନ ଲେଖି ଜଣାନ୍ତୁ। ମୁଁ ତା'ର ସଲ୍ୟୁସନ୍ ଆଣିବା ପାଇଁ 100% ଚେଷ୍ଟା କରିବି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଧୈର୍ଯ୍ୟର ସହିତ ଦେଖିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର।